ଭାରତ କୁ ବିଶ୍ୱ ବ୍ୟାଙ୍କର ଭୁରି ଭୁରି ପ୍ରଶଂସା। କୋଭିଡ କାଳରେ ବିଶ୍ୱ ପାଇଁ ମଡେଲ ସାଜିଛି ମୋଦିନୋମିକ୍ସ। ଅନ୍ୟ ପାଇଁ ଉଦାହରଣ ପାଲଟିଛି ଭାରତର ଦାରିଦ୍ର୍ୟ ଦୂରୀକରଣ ବ୍ୟବସ୍ଥା। ଭାରତର କ୍ୟାସ୍ ଟ୍ରାନ୍ସଫର ସ୍କିମ୍ କୁ ଅନ୍ୟ ଦେଶଗୁଡ଼ିକ ଅନୁସରଣ କରିବା ଉଚିତ। ନିଜ ଟ୍ୱିଟ୍ରେ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷଙ୍କ ମନ୍ତବ୍ୟକୁ ଉଦ୍ଧାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରକାଶ ପାଇଛି ବିଶ୍ୱର ଦାରିଦ୍ର୍ୟ ଓ ବିକାଶକୁ ନେଇ ପୋଭର୍ଟି ଆଣ୍ଡ ସେଆଟ୍ ପ୍ରୋସ୍ପେରିଟି 2022 କରେକ୍ଟିଂ କୋର୍ସ ନାମକ ବିଶ୍ୱ ବ୍ୟାଙ୍କର ଏକ ବିସ୍ତୃତ ରିପୋର୍ଟ। ମହାମାରୀ କାଳରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଭାରତର ସମୟ ଉପଯୋଗୀ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିବା ସହ ଅନ୍ୟ ଦେଶଗୁଡ଼ିକ ଭାରତକୁ ଅନୁସରଣ କରିବା ଉଚିତ ବୋଲି ସେ ରିପୋର୍ଟରେ ପ୍ରକାଶ କରିଛନ୍ତି ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ଡେଭିଡ୍ ମାଲପାସ୍। ବିଶ୍ୱର ଦାରିଦ୍ର୍ୟ ଦୂରୀକରଣ ପାଇଁ ଯେଉଁସବୁ ପଦକ୍ଷେପ ନିଆଯାଉଥିଲା ତାହା କୋଭିଡ୍-19 ମହାମାରୀ ଯୋଗୁଁ ବାଧାପ୍ରାପ୍ତ ହୋଇଛି। ବିଶ୍ୱର ସବୁଠୁ ଗରିବ ଲୋକମାନେ ଅଧିକ ସମସ୍ୟାରେ ପଡ଼ିଛନ୍ତି। ଗରିବ ଏବଂ ବିକାଶଶୀଳ ଦେଶଗୁଡ଼ିକର ଆର୍ଥିକ ସାମାଜିକ ସୁରକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସାରା ବିଶ୍ୱରେ ଆର୍ଥିକ ଅସମାନତା ବଢ଼ିଛି। ତେବେ ଏ ପରିସ୍ଥିତିରେ କେତେକ ବିକାଶଶୀଳ ଦେଶ ଦାରିଦ୍ର୍ୟ ଦୂରୀକରଣ ଦିଗରେ ଉଲ୍ଲେଖନୀୟ ସଫଳତା ପାଇଛନ୍ତି ବୋଲି ଉଲ୍ଲେଖ କରିବା ସହ ଉଦାହରଣ ସ୍ୱରୂପ ନିର୍ଦ୍ଦିଷ୍ଟ ଭାବରେ ଭାରତକୁ ଆଗରେ ରଖିଛନ୍ତି ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଡେଭିଡ୍ ମାଲପାସ୍। ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଡିଜିଟାଲ କ୍ୟାସ୍ ଟ୍ରାନ୍ସଫର ଦ୍ୱାରା ଭାରତ 85% ଗ୍ରାମାଞ୍ଚଳ ଏବଂ 69% ସହରାଞ୍ଚଳର ପରିବାରକୁ ଖାଦ୍ୟ ଏବଂ ଅର୍ଥ ସହାୟତା କରିପାରିଛି ବୋଲି ପ୍ରଶଂସା କରି ଲେଖିଛନ୍ତି ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ। ଏ ଦିଗରେ ଭାରତ ପଛକୁ ରହିଛନ୍ତି ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲ ଭଳି ଅନ୍ୟ ବିକାଶଶୀଳ ଦେଶ। ମୋଟାମୋଟି ଭାବରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ବ୍ୟାପକ ସବ୍ସିଡି ବା ରିହାତି ବଦଳରେ ହିତାଧିକାରୀଙ୍କ ପାଇଁ ଅର୍ଥ ହସ୍ତାନ୍ତରଣ ବା କ୍ୟାସ୍ ଟ୍ରାନ୍ସଫର ଯୋଜନାକୁ ଅଗ୍ରାଧିକାର ଦେଇଛନ୍ତି ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ। ଅଧ୍ୟକ୍ଷ ଡେଭିଡ୍ ମାଲପାସ୍ ଭାରତକୁ ପ୍ରଶଂସା କରିବା ବିଷୟକୁ ନେଇ ନିଜ ଟ୍ୱିଟରରେ ସେୟାର କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜନକଲ୍ୟାଣ ଓ ଗରିବଙ୍କ ସଶକ୍ତିକରଣକୁ ମୋଦି ସରକାରଙ୍କ ନୀତି କିପରି ଗୁରୁତ୍ୱ ଦେଇଥାଏ ତାହା ଉଲ୍ଲେଖ କରିଛନ୍ତି। ଭାରତରେ ଦାରିଦ୍ର୍ୟ ଦୂରୀକରଣ ପାଇଁ କେନ୍ଦ୍ରର ମୋଦି ସରକାର 8 ବର୍ଷ ତଳୁ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଏଯାଏଁ ଦେଶର 46.25 କୋଟିରୁ ଅଧିକ ହିତାଧିକାରୀ ବ୍ୟାଙ୍କରେ ଖାତା ଖୋଲିଛନ୍ତି। ହିତାଧିକାରୀଙ୍କ ଖାତାରେ ମୋଟ 1,73,954 କୋଟି ଟଙ୍କା ଜମା ରହିଛି। 5.4 କୋଟିରୁ ଅଧିକ ଆକାଉଣ୍ଟଧାରୀ ସରକାରଙ୍କ ବିଭିନ୍ନ ଯୋଜନାର ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତରଣ ବା ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କା ପାଇ ନିଜର ଅର୍ଥନୀତିକୁ ସୁଦୃଢ଼ କରିପାରିଛନ୍ତି। କୋଭିଡ୍ କାଳରେ ଏହା ସେମାନଙ୍କ ପାଇଁ ଆଶୀର୍ବାଦ ପାଲଟିଛି। ଏହାଛଡ଼ା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏଯାଏଁ ଦେଶର 80 କୋଟି ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇ ଆସୁଛି। ଭାରତରେ ଏହି ସର୍ବବୃହତ୍ କ୍ୟାସ୍ ଟ୍ରାନ୍ସଫର ଯୋଜନାକୁ 2020ରେ ଗ୍ରହଣ କରିଥିଲେ କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏବଂ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୋଦି ସରକାରଙ୍କ ଅନେକ ଯୁଗାନ୍ତକାରୀ ଯୋଜନା ଏବେ ବିଶ୍ୱର ଅନ୍ୟ ଦେଶଗୁଡ଼ିକ ପାଇଁ ଉଦାହରଣ ପାଲଟିଛି ବୋଲି ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷଙ୍କ ମନ୍ତବ୍ୟରୁ ପ୍ରମାଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।